ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାକୁ ନେଇ ବିଧାୟକମାନଙ୍କ ବାସଭବନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ନଅଟି ବିଧାନସଭା ନିର୍ବାଚନ ମଣ୍ଡଳୀକୁ ନେଇ ରାଜ୍ୟର ସର୍ବବୃହତ ଜିଲ୍ଲା ମୟୂରଭଞ୍ଜ। ରାଜାରାଜୁଡ଼ା ଅମଳରୁ ଜିଲ୍ଲାବାସୀଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ସ୍ଥାପିତ ହୋଇଥିଲା ଏଠାକାର ମୁଖ୍ୟ ଚିକିତ୍ସାଳୟ, ଯେଉଁଠାରେ ରୋଗୀ ସେବା ବି ଠିକ୍ଠାକ୍ ଚାଲିଥିଲା। ତେବେ ଅଧିକ ଚିକିତ୍ସା ପାଇଁ ରୋଗୀମାନଙ୍କୁ ଅନେକ ସମୟରେ କଟକ ସ୍ଥିତ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜକୁ ସ୍ଥାନାନ୍ତର ହେବାକୁ ପଡୁଥିଲା। ତେବେ ଜିଲ୍ଲାବାସୀଙ୍କୁ ଉତ୍ତମ ସୁବିଧା ଯୋଗାଇ ଦେବା ତଥା ଚିକିତ୍ସା ପାଇଁ କଟକ ଯିବାକୁ ପଡ଼ିବନି ବୋଲି ବାରିପଦାର ରଙ୍ଗାମାଟିଆଠାରେ ସ୍ଥାପିତ ହେଲା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ। ହେଲେ ସବୁଠାରୁ ବଡ଼ କଥା ହେଲା, ଚିକିତ୍ସାରେ ଉନ୍ନତି ହେବାର ଯେଉଁ ସ୍ୱପ୍ନ ଥିଲା, ତାହା ସ୍ୱପ୍ନରେ ହିଁ ରହିଗଲା। ଆଉ ଅବସ୍ଥା ଯେଉଁ ତିମିରେକୁ ସେଇ ତିମିରେ, ଯାହାକୁ ନେଇ ଅନେକ ସମୟରେ ଜିଲ୍ଲାର ଅନେକ ରାଜନୈତିକ, ଅଣରାଜନୈତିକ ସଂସ୍ଥା ସମେତ ସାଧାରଣ ଲୋକଙ୍କ ମନରେ ଦାନା ବାନ୍ଧିଲା ଅସନ୍ତୁଷ୍ଟି। ଏ ବାବଦରେ ଜିଲ୍ଲାର ଅନ୍ୟତମ ଅଣରାଜନୈତିକ ସଂସ୍ଥା ଭଞ୍ଜ ସେନା ପକ୍ଷରୁ ମଧ୍ୟ ଅନେକ ସମୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ସମେତ ଜିଲ୍ଲାପାଳ ତଥା ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ମଧ୍ୟ ଦାବିପତ୍ର ଦିଆଯାଇଛି। ଆଜି ଦେଖନ୍ତୁ, ସମଗ୍ର ଆମେ ଆଗରୁ ବି ଲେଖିକି ଦେଇଥିଲୁ ପ୍ରେସ୍ ରିଲିଜ୍ ହିସାବରେ, ଯେତିକି ମୟୂରଭଞ୍ଜରେ ବିଧାୟକ କିମ୍ବା ସାଂସଦ ଅଛନ୍ତି, ମୟୂରଭଞ୍ଜ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ସମସ୍ତଙ୍କ ଘର ସାମ୍ନାରେ ଶାନ୍ତିପୂର୍ଣ୍ଣ ବିକ୍ଷୋଭ କରିବୁ। ଆଉ ଏଇ ବିକ୍ଷୋଭ କରିବାର କାରଣ ହେଉଛି, ଏମାନେ ଏବେ ନିଦ୍ରାରେ ଅଛନ୍ତି। ତାକୁ ଏବେ ଆସ୍ତେ ଆସ୍ତେ ହଲେଇକି ଉଠା ହେଉଛି ଶାନ୍ତିପୂର୍ଣ୍ଣ ଭାବରେ ବିକ୍ଷୋଭ କରିକି। ଆଉ ଆଗାମୀ ଦିନେ ଯଦି ଦରକାର ପଡ଼ିବ, ତାକୁ ଜବାବ ଠିକ୍ ଯଦି ଆମକୁ ନ ଆସେ, ଆମେ ଆଜି ରାଜରାସ୍ତା ବି ସେମାନଙ୍କୁ ଅଟକେଇକି ଜବାବ ମାଗିପାରିବୁ। ଆଗାମୀ ଦିନରେ ବି ଆପଣଙ୍କ ପଦକ୍ଷେପ ଯଦି ଏହାକୁ ଯଦି ସେମାନେ ଠିକ୍ ସେ ନ ବୁଝିକି ତାଙ୍କ କର୍ତ୍ତବ୍ୟ ସେମାନେ ସମ୍ପାଦନ ନ କରନ୍ତି, ତାହେଲେ ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ଜୋରଦାର ହେବ। ଆଜି ତ ତାଙ୍କ ଘର ସାମ୍ନାରେ ବସିଛୁ, ଦରକାର ପଡ଼ିଲେ ଆମେ ବିଧାନସଭା ସାମ୍ନାରେ ବି ବସିପାରୁ। ଶେଷରେ ମୟୂରଭଞ୍ଜ ଜିଲ୍ଲାର ବିଧାୟକମାନଙ୍କ ବାସଭବନ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଭାବେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଭଞ୍ଜ ସେନାର କର୍ମକର୍ତ୍ତାମାନେ। ଜିଲ୍ଲାରେ ବିଗତ ଦିନମାନଙ୍କରେ ସ୍ୱାସ୍ଥ୍ୟ ସେବା ଏକ ପ୍ରକାରର ଠପ୍ ହୋଇଯାଇଥିବା ଅଭିଯୋଗ ଆଣିଛି ଭଞ୍ଜ ସେନା। ଜିଲ୍ଲାରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାକୁ ସୁଧାରିବା ପରିବର୍ତ୍ତେ ଗଭୀର ନିଦ୍ରାରତ ଅବସ୍ଥାରୁ ବିଧାୟକମାନଙ୍କୁ ଜାଗ୍ରତ କରିବା ସହ ନିର୍ବାଚନ ମଣ୍ଡଳୀବାସୀଙ୍କୁ ଉନ୍ନତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ପ୍ରୟାସ ଆରମ୍ଭ କରିବାକୁ ଦାବି କରିଛନ୍ତି। ଏହାପରେ କ୍ରମାନ୍ୱୟରେ ଜିଲ୍ଲାର ପ୍ରତ୍ୟେକ ବିଧାୟକଙ୍କ ଘର ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିବ ଭଞ୍ଜସେନା। କେବଳ ସେତିକି ନୁହେଁ, ଏହି ଧାରଣା ପରେ ବି ଯଦି ବିଧାୟକମାନଙ୍କ ନିଦ୍ରା ଭଙ୍ଗ ନ ହୁଏ ଆଉ ଜିଲ୍ଲାର ଚିକିତ୍ସା ଅବସ୍ଥାରେ ଯଦି ସୁଧାର ନ ଆସେ, ତେବେ ଆଗାମୀ ଦିନମାନଙ୍କରେ ବିଧାୟକମାନଙ୍କୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ବିରୋଧ କରାଯିବ। ଏପରିକି ଆବଶ୍ୟକତା ସ୍ଥଳେ ଜିଲ୍ଲା ଭିତରକୁ ବିଧାୟକମାନଙ୍କ ପ୍ରବେଶକୁ ମଧ୍ୟ ବିରୋଧ କରାଯିବ ବୋଲି ଭଞ୍ଜସେନା ପକ୍ଷରୁ ଚେତାବନୀ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଫାଷ୍ଟ ନ୍ୟୁଜ୍।